ମିତି ରଙ୍ଗ ଦେଲ ଫୁଲ ଆଜି ବି ମନକୁ ଆନ୍ଦୋଳିତ କରେ ଆଜି ବି ଆମେ ଇୟରଫୋନ୍ ଦେଇକି ଏମିତି ରଙ୍ଗ ଦେଲ ଫୁଲ ଶୁଣୁ ନେନା ଦାସ ଭଲ ଗାଆନ୍ତି ଏକଥା ମଧ୍ୟ ଆମେ ଶୁଣିଛୁ ଦୁଇ ପଦ ଆମ ଦର୍ଶକଙ୍କ ପାଇଁ ନେନା ଦାସଙ୍କ ମୁହଁରୁ ଏମିତି ରଙ୍ଗ ଦେଲ ଫୁଲ ଏମିତି ରଙ୍ଗ ଦେ ଯୋଉ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଛୁଇଁ ପାରିବନି ଶ୍ରବଣ କେବେ ଏମିତି ରଙ୍ଗ ଦେଲ ଫୁଲ ଏମିତି ରଙ୍ଗ ଦେ